ସେଦିନ ଅଜୟ ଯେଉଁ ଆମ ଘରକୁ ଆସିନଥିଲେ, ତାଙ୍କୁ ମୋ ହାତ ତିଆରି କ୍ଷୀରି ବହୁତ ପସନ୍ଦ ଆସିଥିଲା। ସେଇଥିପାଇଁ ତାଙ୍କ ପାଇଁ ଆଜି ମୁଁ ପୁଣି ଥରେ କ୍ଷୀରି ବନେଇକି ନେଇଯାଉଛି। ସେ ଖୁସି ହେଇଯିବେ। ଆଚ୍ଛା ବୋଉ, ତୁ ପାଇଁ କେତେ ପରିଶ୍ରମ କରିକି ହିରୋଙ୍କ ପାଖକୁ ଯିବୁ କହିଲୁ, ଆମେ ଯଦି ଆମ ଘରକୁ ତାଙ୍କୁ ଡାକିଦେବା ତାହେଲେ କ'ଣ ଚଳିବନି? ନା ଶିଖା, ସେମିତି କରିବାଟା ଠିକ୍ ନୁହଁ। ସେ ତାଙ୍କର ପ୍ରୋଜେକ୍ଟ କାମରେ ବ୍ୟସ୍ତ ଥିବେ, ଆମେ ତାଙ୍କୁ ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ତା ଛଡ଼ା ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, ସେଥିପାଇଁ ଆମେ ତାଙ୍କୁ ନିଜ ଘରକୁ ଡକେଇବୁ? ନା, ବରଂ ଆମେ ନିଜେ ଯାଇ ତାଙ୍କୁ ଧନ୍ୟବାଦ ଜଣାଇଲେ ଭଲ ଲାଗିବ, ବୁଝିଲୁ? ବୋଉ, ସେଥିପାଇଁ ମୁଁ କ'ଣ ଭାବୁଥିଲି କି, ଅଜୟଙ୍କ ପ୍ରୋଜେକ୍ଟ କାମରେ ଯଦି ମୁଁ ଏବେଠୁ କାମ କରିବା ଆରମ୍ଭ କରିଦିଅନ୍ତି ତାହେଲେ ଆଉ ଗୋଟେ ଚାକିରି ହେବା ପର୍ଯ୍ୟନ୍ତ କମ୍ ସେ କମ୍ ମୋର ଏକ୍ସପିରିଏନ୍ସ ହୋଇଯାଆନ୍ତା, ଆଉ ଗୋଟେ କମ୍ପାନୀରେ କାମ କରିବାକୁ ମୋତେ କିଛି ଅସୁବିଧା ହୁଅନ୍ତାନି। ବୋଉ, ତୁ କ'ଣ କହୁଛୁ, କ'ଣ କରିବାଟା ଠିକ୍ ହେବ? ମୁଁ ଆଉ କ'ଣ କହିବି ରେ ମା, ଖାଲି ଏତିକି କହିବି ଯେ ତୁ ଯଦି ଏ କାମ କରୁ ମୋତେ ବି ବହୁତ ଖୁସି ଲାଗିବ। ତୁ ଗାଁ ଲୋକଙ୍କ ସୁବିଧା ପାଇଁ କାମ କରିବୁ, ଆଉ ୟା ଦ୍ୱାରା ତୁ କିଛି କାମ ବି ଶିଖିଯିବୁ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ତା ଛଡ଼ା ଅଜୟ ତ ବହୁତ ଭଲ ପିଲା, ମୋତେ ଲାଗୁନି ତାଙ୍କ ସହିତ କାମ କରିବାରେ ତତେ କିଛି ଅସୁବିଧା ହେବ ବୋଲି। ତୁ ଜଏନ୍ କରିଛା ମା, ସାହୁକାରର ଟଙ୍କା କେମିତି ଫେରାଯିବ ସେ କଥା ମୁଁ ବୁଝିବି। ଚାଲ ଏବେ ଆମେ ଅଜୟଙ୍କ ପାଖକୁ ଯିବା। ଶିଖା, ଅଜୟ ଯେଉଁ ଡ୍ରେସ୍ ଭୁଲି ଯାଇଥିଲେ ସେଇଟା ନେଇ ଆସେ। ଠିକ୍ ଅଛି ବୋ, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଚାଲ।